କୋରଣା ପରା, ମୋର ଘରେ ଚାରି ଚାରିଟା କୋରଣା ରଖିଛି ରେ ବାପା। ତୁ କୋଉ କୋରଣା କଥା କହୁଛୁ? ଯୋଉ ଆମର ଯୋଉ ବସିକି କରଉନ୍ତି, ଆଉ ଗୋଟେ କୋରଣା ବସିକି ହଉନି, ଯେ ଓଲଟେଇକି କରଉନ୍ତି, ଆଉ ଗୋଟେ ହାତ କୋରଣା ଅଛି, ଆଉ ଗୋଟେ ମେସିନ କୋରଣା ଅଛି। ତୁ ଏ ଚାରିଟା କୋରଣା ଭିତରୁ କୋଉ କୋରଣା କଥା କହୁଛୁ? ଯଦି ତୋ ଘରେ କୋରଣା ନାହିଁ, ଆଜି ସନ୍ଧ୍ୟାବେଳେ ଆସିବୁ, ମାଉସୀକି ପାଲେଇକି କୋରଣା ଗୋଟେ ନେଇଯିବୁ। ଆଉ କଣ କହୁଛୁ? ଆଏ ନନା, ତମର ଖାତା ନାହିଁ ଆଉ। ଆଏ, ତେମେ କଣ କୋରୋନା ଘର ନଡିଆ କୋରୋନା କଣ କଥା ମତେ କଥା ଆଶା କଲଣି? ଆଏ, ଚାଇନା ଦେଶରୁ ଏକ ଜୀବାଣୁ ଆଉ ଭୂତାଣୁ ଆସିଛନ୍ତି, ତା ନାଁ ହଉଛି କରୋନା। ଆଉ ସିଏ କଣ କହିଲ, ମଣିଷ ଶରୀର ଭିତରେ ନିଶ୍ୱାସ ଆଉ ପ୍ରଶ୍ୱାସ ଦ୍ଵାରା ପ୍ରବେଶ କରି ବର୍ତ୍ତମାନ ଆମ ଫୁସଫୁସ ନଷ୍ଟ କରୁଛି। ସେଥିପାଇଁ ଆମକୁ ମୃତ୍ୟୁ ମୁଖକୁ ପହଞ୍ଚେଇ ଦଉଛି। ବୁଝିପାରୁଛ ନା ନାଇଁ? ଆମେ ତା ଦେହରୁ ରକ୍ଷା ପାଇବା ପାଇଁ କଣ କରିବା ନା, ସାବୁନରେ ବାରମ୍ବାର ହାତ ଧୋଇବା, ସାନିଟାଇଜର କରିବା, ଆଉ ଯଦି ଆମେ ବାହାରକୁ ଗଲେ ତାହେଲେ ମାସ୍କ ପରିଧାନ କରିବା, ବାହାରୁ ଆସିଲେ, ବୁଝିପାରୁଛ ନାଇଁ, ଶୌଚ ହେଇକି ଘରକୁ ଘରେ ପଶିବା। ଛୋଟ ଆହୁରି ପଶିଛି, ମୋର ସେଥିରେ କିଛି ବାବା କହିବାର ନାହିଁ। ହେଲେ ବାପା, ମୁଁ ଦେଖିଛି, ମୋ ବାପା ଗୋସିଆ ବାପା ଅମଳରୁ ଯୋଉ ବିଲକୁ ଚାଷ କରିବାକୁ ଗଲେ, ଏ ବଳଦରାକ ଅମାନ୍ୟ ହେଇକି ୟା ତା ବିଲରେ ଧାନ ଖାଇଯାଆନ୍ତି, ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହଉଥିଲା। ଏବେ ମୁଁ ଦେଖିଲାଣି, ଯୋଉ ଗାଁରେ ପଶୁଛି ସେ ଗାଁରେ ବୁଢାଠୁ ବୁଢୀ ପର୍ଯ୍ୟନ୍ତ, ଏ ଟୋକାଠୁ ଟୋକା ପର୍ଯ୍ୟନ୍ତ, ଏ ସମସ୍ତେ ପର୍ଯ୍ୟନ୍ତ ମୁହଁରେ ତୁଣ୍ଡି ବନ୍ଧା ହେଇଛି। ସେ କଣ ଏ ମଣିଷ ଯୋଉ ଖାଇଯାଉନ୍ତି ନା କଣ ବାପା, କହିଲୁ ନିଜେ? ଆଏ ନନା, ବର୍ତ୍ତମାନ ଏଇ ଯୋଉ ନାରୀ ଦୁଷ୍କର୍ମ, ଏଇ ଯୋଉ ଲୋକ କଳିକାଳ ଯୋଉ କହୁନ୍ତି, ଭାଗବତ ପିଣ୍ଡିରେ ବର୍ତ୍ତମାନ ପଢିଲା ପାଠ ପଢା ହଉଛି। କଣ ପଢା ହଉଛି? ବର୍ତ୍ତମାନ ଲୋକ ଆଶାନ୍ତଳକୁ ଯିବେ, ନର୍କଗାମୀ ହେବେ, ଏଇ ଯୋଉ ଲୋକ ଦୁର୍ଦ୍ଦଶା ହେବେ, ଅଜଣା ରୋଗ ଆସିବ କୌଣସି। ବର୍ତ୍ତମାନ ଏଇ ଜିନିଷ ଆସିଛି, ବୁଝିପାରୁଛନ୍ତି? ଏଇ ଯୋଉ ଲୋକ ଏତେ ସବୁ ଦୁଷ୍କର୍ମ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଏ ଦଶା ଭୋଗିବାକୁ ପଡୁଛି। ନର୍କପୁରୀ ଆଉ କୋଉଠି ନୁହଁ, ନର୍କପୁରୀ ହଉଛି ଏଇ, ବୁଝିଲ? ଏଥିରୁ ରକ୍ଷା ପାଇବା ପାଇଁ ହେଲେ, ଏତେ ରକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ସେଥିରୁ ମାସ୍କ ପରିଧାନ କରିବାକୁ ପଡିବ, ହାତ ସାବୁନରେ ହାତ ଧୋଇବାକୁ ପଡିବ, ସାନିଟାଇଜର କରିବାକୁ ପଡିବ। ବୁଝିପାରୁଛ ନାଇଁ? ଆଉ ତମେ ତ ସଦାବେଳେ ଯିବ, ଗାଡିଆ ଗୁଡାରେ ହଗିବ, ଆଉ ତମେ ଆଉ କଣ ସେଥିରୁ ଜାଣିବ? ହେଟ୍! ବାବା, ଗାଁ ମଝିରେ ତୁ ସେ ମୋ ନାଁରେ କଣ ଟିକେ ବଦନାମ କରୁଛୁ? ମୁଁ କଣ ଗାଡିଆ ବୁଡିଆ ଲାଗେ? ମୁଁ ସେଇଥିପାଇଁ ପରା ଆମର ଗୋଟେ ଯୋଉ ଆମର ଶୌଚାଳୟ ଗୋଟେ କରିଛି, କେତେ 12,000 ଟଙ୍କାରେ ଯୋଉ ହେଇଛି ଲାଟିନି, ସେ ଲାଟିନିରେ ମୁଁ କଣ ଆଉ ଯାଉଛି କି? ତତେ ଯିଏ କହିଛି ସତ କଥା କହିଛି। ଆରେ, ମୁଁ ପରା ଲାଟିନିରେ ବର୍ତ୍ତମାନ ମାଛ ଚାଷ କରିଛି, ଆଉ ଲାଟିନି ଘରେ ଭିତରେ କୁକୁଡ଼ା ଚାଷ କରୁଛି, ଆହୁରି ଜାଗା ବଳିଲା ଯାହା ଛତୁ ଚାଷ କରୁଛି। ଏମିତି ହାରାହାରି ମୋର ରୋଜଗାର ବର୍ଷକୁ ଲକ୍ଷେ ଭଳିଆ ହେଇଯାଉଛି। ଆଉ ଲାଟିନି ସରକାର ମୋ ପାଇଁ କେତେ ସୁବିଧା କରିନି, ତୁ ମତେ କହୁଛୁ ଆଉ ଗୋଟେ ଗାଡିଆ ହୁଡା, ଗାଡିଆ ହୁଡାକୁ ଯିବିନି କଣ, ଆଉ ନଈ ହୁଡାକୁ ଯିବି? ଆଏ ନନା, ଗାଡିଆ ହୁଡାରେ ତମେ ବର୍ତ୍ତମାନ ମଳମୂତ୍ର ଅପରିଷ୍କାର କଲ, ସେ ଗାଡିଆ ହୁଡା ପାଣି ବର୍ତ୍ତମାନ ଆସିକି ଗାଡିଆରେ ପଶିଲା। ବୁଝିପାରୁଛ ନା ନାଇଁ? ସେଇ ଯୋଉ ମଳମୂତ୍ର ଆସିକି ଗାଡିଆରେ ପଶିଲା, ସେଥିରେ ମାଉସୀ ତମର ବର୍ତ୍ତମାନ ରୋଗମୁକ୍ତ ହବ। ବର୍ତ୍ତମାନ କଣ ହବ କହିଲ? ଡେଙ୍ଗୁ ହବ, ଡାଇରିଆ ହବ, ଝାଡା ହବ, କେତେ ପ୍ରକାର ରୋଗ। ମାଉସୀଟି ମରିଗଲା ପରେ ତେମେ ତ ଯୋଉ ଟଙ୍କା ଯୋଉ ବ୍ୟାଙ୍କ ଯୋଉ ଚାଷ କରିକି ସେଥିରେ ଯୋଉ ଟଙ୍କା ରଖିଦବ ବ୍ୟାଙ୍କରେ, ମାଉସୀ ମରିଗଲା ପରେ ତ ଓଥରା ହେଇକି ବୁଲିବ ଆଉ କଣ। ଏ ବାପା, ଗୋଟିଏ ବୋଲି ମାଉସୀ ମରିଯିବ, ତୁ ସେଇ କଥା କହନି। ମା ମାଉସୀ ମାନଙ୍କୁ ମୋର ଅନୁରୋଧ, ଆମେ ନାଟକ ମାଧ୍ୟମରେ ଆପଣଙ୍କୁ ଯାହା ହସେଇବା ପାଇଁ କାର୍ଯ୍ୟକ୍ରମ କରିବୁ, ଆକ୍ଚୁଆଲି ସେଇ କଥା ନୁହଁ। ଏ ଯୋଉ ଡେଙ୍ଗୁର ଜ୍ୱର ଆସିଛି ଏବଂ ଏ କରୋନା ରୋଗ ଆସିଛି, ସେଥିପାଇଁ ସଚେତନ ହେଇ ଆପଣ କିଭଳି ରହିବେ, ଆପଣମାନେ ତ ଟିଭି ଟୁ ଆମର ଚ୍ୟାନେଲରେ ସବୁ ଦେଖୁଛନ୍ତି। ଆଉ ବା ଅଧିକା ଆମେ କଣ କହିବୁ? ସେଇ ମାଧ୍ୟମରେ ଆପଣମାନଙ୍କୁ ସୂଚାଇବା ଦେବାକୁ ଆସିଛୁ। ଜୟ ଜଗନ୍ନାଥ। ଦରକାର କଥା ପରିବାର ପାଇଁ, ଆମ କଥା।